ତେଣୁ କହନ୍ତି ବେଗ ମେଲୋ କର୍ମୋ ଅପଗାଥା ମେ ନା ଜିଉ ଶୁଣୁ ବିଧାତା। ସେ ସମୟରେ ସେଠି 10, 20, 50, 60 ଭକ୍ତ ଭୋଜନ କରୁଥିଲେ। ମହାତ୍ମା ଇଏ ତାଙ୍କୁ ଯାହାଙ୍କୁ ମହାତ୍ମା କହୁଥିଲେ ଏବେ ଯାଏ ସେଠାରେ ଗୋଟେ କଦମ୍ବ ଗଛ ଥାଏ, ପାଖାପାଖି 50 ଫୁଟ ଦୂରତା ହବ ଯୋଉଠି ଭୋଜନ ଚାଲୁଥିଲା। ସେଠାରେ ଆସି ସେଇ ଜିଅନ୍ତା ମହାତ୍ମା ରୂପରେ ଆସି ବସି ପଡ଼ିଲେ ସେଇଠି। ଆଉ ଧର୍ମଦାସଙ୍କୁ ତ ଏମିତି ଚାହୁଁଥିଲେ ବାରମ୍ବାର। ସିଏ ଯେତେବେଳେ ନଜର ପଡ଼ିଲା ତାଙ୍କର ସେଠାରେ ମହାରାଜ ବସିଛନ୍ତି, ଖାଲି ପାଦରେ ଦୌଡ଼ି ଦୌଡ଼ି ଯାଇ ଧ୍ୟାନର ସହ ଦେଖିଲେ ତାଙ୍କୁ ବିଲକୁଲ ସେଇଥିଲେ। ଆଉ ସେଇଠି କୁଣ୍ଢେଇ ଧରି ତାଙ୍କୁ ଯେମିତି ଗୋଟିଏ ଶିଶୁ ନିଜ ବାପା ମାଙ୍କୁ ଜାବୁଡ଼ି ଧରେ ସେମିତି ଚାହିଁ ରହି କହିଲେ, ହେ ଭଗବାନ ଏବେ ଆଉ ଛାଡ଼ିବିନି, ଯାଆନ୍ତୁନି। ହେ ପରମାତ୍ମା ଯାହା ଏବେ କହିବେ ସବୁ ଶୁଣିବି ମୁଁ।